नमस्कार अपराह्न प्राइम को स्वागत कर मंडलीमा प्रथम नजर पकेबा हेडलाइंस उपरे समुद्र ज्वर रोकिबा को सरकार दीर्घ मियादी योजना 1944 कोटी टंकार प्रकल्प पई डीपीआर प्रस्तुत कला जलसंपद विभाग प्रथम पर्याय 380 किलोमीटर उपकूल रहब पथर बंध हारिबो कोरोना जितिबो देश लगातार 2 लाख तले दैनिक संक्रमण 24 घंटे 45 दिन में सबुठू कम पॉजिटिव हर्षवर्धन कहले कोरोना लड़ई में विजयी होती देश एपटे स्वास्थ्य विशेषज्ञ कहले राज्य में पिक पार कर सारा संक्रमण आठगड़े चोरा मदभाटी उपरे चढ़ाऊ बेले आक्रमण पुलिस उपस्थित में अबकारी विभाग उपरको आक्रमण विपुल परिमाण देशी मद सहित बंदूक जबत ठिका काम पर घाई जाजपुर बैतरणी नदी शाखा कणी नदी में विशाल घाई मनुष्यकृत अभियोग पर तेजिला असंतोष यश्र तांडवे नष्ट एकर एकर डालू धान नष्ट चाषी वर्षकर परिश्रम करज करी चाष करथिबा चाषी चिंतार केन्द्रापड़ा पटामुंडाई चाषी यश माड़ एवं यूएई हेब चलित सीजन आईपीएल मैच बाकी 31 मैच खेल स्थानांतर सूचना देले बीसीसीआई उपसभापति राजीव शुक्ला बात्या बेले समुद्र जुआर रोकिबा को राज्य सरकार दीर्घ मियादी योजना जलसंपद विभाग तत्वावधान में प्रस्तुत होती डीपीआर 1944 कोटी टंकार प्रकल्प पर डीपीआर प्रस्तुत करछि जलसंपद विभाग प्रथम पर्याय 380 किलोमीटर समुद्र तटवर्ती अंचल में पथर बंध बंधा जाल पक पवन रोकिबा को गछ लगाजिबो पूर्व केन्द्रापड़ा जगतसिंहपुर पुरी और गंजाम में विश्व बैंक सहायता 2013-16 भितर 52 किलोमीटर समुद्र तटवर्ती अंचल सुदृढ़ीकरण पथर और तार जाली दिया सुदृढ़ीकरण बात्या सुरक्षित एथिपाई 153 कोटी टंका खर्च कर 1680 किलोमीटर लुणा बंध को सुदृढ़ीकरण खर्च हो 6-7 हजार कोटी टंका विश्व बैंक सहायता 2013-2016 भितर आम प्राय 52 किलोमीटर आमर कोस्टल आमर एम्बेकमेंट ए जो आम सोर लाइन एम्बेकमेंट आम स्ट्रेंथन करूँ ताको आम दृढ़ दृढ़ीकरण करूँ से एम्बेकमेंट से कौन होता नए तार समुद्र साइडटा आमर पथर पैकिंग होता गेबियन दे कि जमी तार जाली दे कि स्ट्रेंथन कराई आप देखिथे से समय पेंठ पाखे गोटे वर्ल्ड बैंक जरिया वर्ल्ड बैंक सहायता भी कम कराई से जो कम कराई चारिटा जिला केन्द्रापड़ा जगत सिंहपुर पुरी आ गंजाम 52 किलोमीटर हाथ को नहीं आम देख लु तापर से एम्बेकमेंटर से एम्बेकमेंटा पूरा सुदृढ़ हो आम जहाँ जो स्टाणार्ड आम जो करूँ से कम तो वर्तमान सरकार चिंता करे से प्रकार से स्टाणार्ड में आम कि एम्बेकमेंट करवाई आम बर्तमान डीपीआर प्रस्तुत कर लगी से सरकार को आम सरकार भी इच्छा अच्छी केमतिका से किसी आम दृढ़ीकरण करने एम्बेकमेंट से प्रकार एम्बेकमेंट हम किसी स्लुइस कराव बर्तमान जो आम लुणाबंध अच्छी तार आम आउटे उच्चा करूँ कोरोना हारिब देश जितब 2 लाख तले रोच दैनिक संक्रमण केंद्र स्वास्थ्य मंत्री डॉक्टर हर्षवर्धन ट्वीट करी कहते भारत लगातार कोरोना विरोधी युद्ध में विजय आड़ को आगक बढ़ुची कोरोना योद्धा और आम समस्त उत्साह कथा देशवासी मिलित उद्यम सफल होत 29 दिन में आक्टिव केस 37% कम हो जहाँकि आम उत्साह को अधिक वृद्धि कर डॉक्टर हर्षवर्धन
एसीबी कोविड हॉस्पिटल रु कोरोना रोगी निखोज गतकाल थारु कोविड बेड रु गायब अछंती जगतसिंहपुर जिल्लार अनंत चरण साहू बापा को खोजी खोजी दुई पुओ नांत हेलेनी शेषे मंगलबाग थाना रे एनी इतला देछंती पुओ दीपक कुमार साहू कोविड रे आक्रांत होई अनंत घरे चिकित्सा होइतले तेबे 25 तारीख दिन अवस्था गुरुतर हेबारु प्रथमे जिला मुख्य चिकित्सालय ओ परे एसीबी कोविड हॉस्पिटल रे भर्ती करा जायतिला एले गतकाल थारु से आउ कोविड बेड रे नथिबा तांको पु अभिजोग करछंती निकोज अनंतकर वयस 71 वर्ष बोली जणा पडछि बापा कोविड पॉजिटिव छिले आउ मंगलबार दिन जगतसिंहपुर लेखिलु से ये तरह अधिकटी खराब थला तापरे ସେଠୁ କଟକ ପଡ଼ିଥିଲେ ତେଣୁ ରାତି 11:30 ବାରଟା ରାତି କଟକରେ ପହଞ୍ଚିକି ତାଙ୍କୁ ଛାଡ଼ିକି ଆଡ଼ମିସନ୍ କରି ଯାଇଥିଲି ଆଉ ସେ ତାଙ୍କ ଲୋକ ଥିଲେ ସେମାନେ ଆଡ଼ମିସନ୍ କରିବେ ବୋଲି କହିଥିଲେ ତେଣୁ ଆମେ କେହି ରହିନଥିଲୁ କାଲି ଯେତେବେଳେ ଆସିଲୁ ସେମାନେ ଆମକୁ କିଛି ଜଣାଜଣି କିଛି ନାହିଁ କାଲି ସେ ଫାଇଲ୍ ଦେଖିଲା ଫାଇଲ୍ରେ କହିଲେ ଏ ଲୋକ ମିସ୍ ଅଛନ୍ତି ତ ସେ ଜାଗାରେ ଆଉ ଜଣେ କିଏ ଅଛନ୍ତି ପେସେଣ୍ଟ ପଚାରିଲି ମିସ୍ କେମିତି ହେଲେ କ'ଣ ନା ଆମେ ସେ ବିଷୟରେ କିଛି କହିପାରିବୁନି କିଛି ଖବର ନାହିଁ ବାପା କୋଭିଡ଼ ଦେଶରେ କମୁଛି କରୋନା ସଂକ୍ରମଣ ଲଗାତାର ଦ୍ୱିତୀୟ ଦିନ ପାଇଁ 2 ଲକ୍ଷ ତଳେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଗତ 24 ଘଣ୍ଟାରେ 1,73,790 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାହାକି ଗତ 45 ଦିନରେ ସବୁଠାରୁ କମ୍ ଦେଶରେ 24 ଘଣ୍ଟାରେ 84,601 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା କରୋନାରେ 2,51,78,011 ଜଣ ସୁସ୍ଥ ହୋଇସାରିଲେଣି ଦେଶରେ ସୁସ୍ଥତା ହାର ରହିଛି 90.80% ସେହିପରି ସାପ୍ତାହିକ ପଜିଟିଭ ରେଟ୍ 9.84% ହୋଇଛି ସେହିପରି ଗୋଟିଏ ଦିନରେ ଆଉ 3,617 ଜଣଙ୍କର ଜୀବନ ନେଇଛି ଏହି ମହାମାରୀ ସେପଟେ ରାଜ୍ୟରେ 10,000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7,188 ନୂଆ ଆକ୍ରାନ୍ତ ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ରୁ 4,026 ଜଣ ଥିବାବେଳେ ଲୋକାଲ୍ କେସ୍ 3,162 ରହିଛି ଖୋର୍ଦ୍ଧାରୁ ସର୍ବାଧିକ 1,134 ପଜିଟିଭ୍ ଚିହ୍ନଟ ହୋଇଛନ୍ତି କଟକରୁ 690 ଅନୁଗୁଳରୁ 515 ପୁରୀରୁ 457 ଯାଜପୁରରୁ 401 ପଜିଟିଭ୍ ବାହାରିଛନ୍ତି ସୁନ୍ଦରଗଡ଼ରେ 200 ତଳକୁ କମିଛି ସଂକ୍ରମଣ ଗତ 24 ଘଣ୍ଟାରେ ମାତ୍ର 172 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ପୂର୍ବରୁ ପ୍ରତିଦିନ 500ରୁ 1,000 ଉପରେ ରହୁଥିଲା ସଂକ୍ରମଣ 8ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି ବାକି 17 ଜିଲ୍ଲାରେ 100ରୁ 400 ଭିତରେ ରହିଛି ନୂଆ ପଜିଟିଭ୍ କେସ୍ ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,47,143କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ସଂକ୍ରମଣ ପିକ୍ କ୍ରସ୍ କରିସାରିଲାଣି ସଂକ୍ରମଣ ନିମ୍ନଗାମୀ ହେଲାଣି ପଜିଟିଭ୍ ରେଟ୍ ବି କମିଛି ଆଜି ଏହା 14% ରହିଛି ଯାହା ପିକ୍ ବେଳେ 26% ରହିଥିଲା ଏହା ଇଙ୍ଗିତ କରୁଛି ସଂକ୍ରମଣ ଧୀରେ ଧୀରେ କମିବ ଯେତିକି କଟକଣା ଅଛି ତାହାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ WHO ଅନୁଯାୟୀ ପଜିଟିଭ୍ ରେଟ୍ 5% ନ କମିବା ପର୍ଯ୍ୟନ୍ତ କଟକଣା କୋହଳ ନ କରିବା ପାଇଁ କୁହାଯାଉଛି ରାଜ୍ୟରେ ଲକ୍ଡାଉନ୍ ଠିକ୍ ସମୟରେ ହୋଇଥିବାରୁ ଟିପିକାଲ୍ ପିକ୍ କଲା ନାହିଁ ଏବଂ ଏହା ପ୍ଲାଟୁ ଷ୍ଟେଜ୍ରେ ରହିଲା 3-4 ମାସରେ ଯଦି ବୃହତ ଭାବରେ ଭ୍ୟାକ୍ସିନେସନ୍ କରାଯାଏ ତେବେ ତୃତୀୟ ଲହରୀ ଆସିବ ନାହିଁ ଏବଂ ଯଦି ଆସେ ଏହାର ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଏକ୍ସପର୍ଟ କମିଟି ମଧ୍ୟ ବହୁତ ଭଲ ଉପଦେଶ ଦେଉଛନ୍ତି ତେଣୁ ତୃତୀୟ ଲହରୀର ପ୍ରଭାବ ରାଜ୍ୟରେ ପଡ଼ି ନପାରେ କାରଣ କମିଟିର ଉପଦେଶ ନେଇ ସରକାର ଉଚିତ ପଦକ୍ଷେପ ନେଇଯାଇଥିବେ ଆଉ 2 ସପ୍ତାହ ଅନ୍ତତଃ ଲକ୍ଡାଉନ୍ କରାଯାଉ ତାପରେ କିଛି ପରିମାଣରେ ଦେଖି କଟକଣା ହଟାଇବାକୁ ପଡ଼ିବ ପଜିଟିଭ୍ ରେଟ୍ 5%କୁ ଏକ ବେଞ୍ଚ ମାର୍କ ଭାବେ ଦେଖିବାକୁ ପଡ଼ିବ 5% ତଳକୁ ଯଦି TPR 2 ସପ୍ତାହ ମଧ୍ୟରେ କମିଯାଏ ତେବେ ଆଉ କଟକଣା ବୃଦ୍ଧି କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର ପ୍ରଥମ ତ ଆମ ପିକ୍ କ୍ରସ୍ କରିଗଲାଣି ନୋ ଡାଉଟ୍ କି ଆମ ପିକ୍ଟା କ୍ରସ୍ କରିଗଲାଣି ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା ମେ ଲାଷ୍ଟ ୱିକ୍ ଭିତରେ ଆମେ ପିକ୍ଟା କ୍ରସ୍ କରିଯିବା ବର୍ତ୍ତମାନ ଆମ ଡାଉନ୍ ୱାର୍ଡ ଟ୍ରେଣ୍ଡକୁ ଆସିଗଲାଣି ଏବଂ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା ଆମ ଟେଷ୍ଟ ପଜିଟିଭ୍ ରେଟ୍ଟା ଆଜି 14% ଅଛି ଆମ ପିକ୍ ବେଳେ ପାଖାପାଖି 26% ଥିଲା ତେଣୁ ସେଇଟା ମେନ୍ ଇଣ୍ଡିକେଟର୍ଟା ଆମର ଯେ ନମ୍ବର ଅଫ୍ କେସେସ୍ଟା ବର୍ତ୍ତମାନ କମିବ ଏବଂ ପଜିଟିଭିଟି ରେଟ୍ଟା କମିବାଟା ସବୁଠୁ ମେନ୍ ଇଣ୍ଡିକେଟର୍ କି ଆଗକୁ ବି ସେଇଟା ଗ୍ରାଜୁଆଲି କମିବ ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା କି ଆମର ପିକ୍ଟା ଅନ୍ୟ ଜାଗାରେ ଟିକିଏ ଡିଲେଡ୍ ହେଲା କାରଣ ଆମେ ଟିକିଏ ଡେରିରେ ଟିକିଏ କେସେସ୍ ଗୁଡ଼ା ରାଇଜ୍ କଲା ଦିଲ୍ଲୀ ଆଉ ମହାରାଷ୍ଟ୍ର ତୁଳନାରେ ଆଉ ଏଇଟା ବହୁତ ଭଲ ନ୍ୟୁଜ୍ଟା ତେଣୁ ଆଗକୁ ଆହୁରି ବି ଭଲ ନ୍ୟୁଜ୍ ଆସିବ ଗ୍ରାଜୁଆଲି ନମ୍ବର ଅଫ୍ କେସେସ୍ କମିଯିବ କିନ୍ତୁ ଖାଲି ଯେହେତୁ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି ଅଧିକା ଅଛି ଆମକୁ ଟିକିଏ ହୁଏତ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଯାହା ଆମର ଏବେ ଅଛି ତାକୁ ହୁଏତ କଣ୍ଟିନ୍ୟୁ କରିବାକୁ ପଡ଼ିବ
କାରଣ WHO ହିସାବରେ 5% ତଳକୁ ନଆସିଲେ ଟେଷ୍ଟ ପଜିଟିଭିଟି ରେଟ୍ ଆମ ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିବା କଥା ନୁହେଁ। ଦିଲ୍ଲୀରେ ତାଙ୍କର ଏବେ 3% ଆସିଗଲାଣି ଟେଷ୍ଟ ପଜିଟିଭିଟି ରେଟ୍, ଆଗ କମିଂ ୱିକ୍ରେ ତାଙ୍କର ବୋଧେ କୋହଳ କରିଦେବେ ଯାହା ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ଆମର ଏକ୍ସପେକ୍ଟେଡ଼ ହୁଏତ ଆଉ ଗଭର୍ଣ୍ଣମେଣ୍ଟ ବୋଧେ ଡିସାଇଡ଼ କରିପାରିଛି କି ଆଉ ଏକ୍ସଟେଣ୍ଡ କରିବ ବୋଧେ ଆମର ଲକଡାଉନ୍ ଇଏଟାକୁ ଟିଲ୍ ଆମର ଟେଷ୍ଟ ପଜିଟିଭିଟି ରେଟ୍ ଆଉ ଟିକେ କମିଲା ପର୍ଯ୍ୟନ୍ତ। ढेंकानाल जिला परजंग ब्लॉक रे दिनक दिन वृद्धि पाउछि कोरोना संक्रमण। जयपुरा काटणी पंचायत रे 87 जन कोरोना रोगी चिन्हट पर प्रशासन पक्षर 10 दिन पंचायत को माइक्रो कंटेनमेंट जोन भाव घोषणा कर गतकाल नियम लागू होई छि। पंचायत रे थिबा जयपुरा काटणी गांव 82, सुंडी काटणी गांव 4 जन एवं पद्मपोखरी गांव जणे कोरोना रोगी चिन्हट होई। पंचायत रे उपजिलापाल परजंग बीडीओ तहसीलदार सीडीपीओ आदि पहुंची लोकों को सचेतन करिसेंती। आगामी 10 दिन पर्यंत केही बिना कारण रे घर न बाहरिबा पई उपजिलापाल निर्देश देइछंती। खबर जारी रहबो समय छक ब्रेक रो। स्वागत बाते यश प्रभाव में भद्रक जिले में होता क्षयक्षतिर समीक्षा करिसेंती राज्य खाद्य जोगाण और समवाय मंत्री रणेन्द्र प्रताप स्वाई। बाते यश रे भद्रक जिलार 7 ब्लक 218 गोटे पंचायत 4 सहर 79 गोटी वार्ड प्रभावित होती 15,06,337 जन लोक प्रभावित होती। से 252 हेक्टर चाष जमि में समुद्र जुआर और बर्षा जल माड़ रहा जो चाष जमी क्षतिग्रस्त होती। सेपरी 774 हेक्टर जमि में पनीपरिया चाष ठार आरंभ कर मुग बिरी आदि चाष संपूर्ण नष्ट एवं भी 81 गाँ जलबंदी अवस्था रही जिला प्रशासन पक्ष प्राथमिक आकलन कर मंत्री अवगत करते। सहित बात्यार प्राय 3,000 ऊर्ध कच्चा घर नष्ट प्राथमिक रिपोर्ट कहुई। जिलापा सद्भावना सभागृह अनुषित समीक्षा बैठक में भद्रक सांसद विधायक धामनगर विधायकों जिला प्रशासन बहु अधिकारी आदि जोगद। हमरा चांदवाली निर्वाचन मंडली एवं बासदेवपुर निर्वाचन मंडली एवं धामनगर निर्वाचन मंडली एवं सर्वोपरि सारा जिले में क्षयति जो अर्डर होती है आजिका दिन में 61 भिलेज बर्तमान सुधा मेरुंड अवस्था अच्छा। जिला प्रशासन उच्च पदस्थ अफिसर मान को आम से पठाइचु ड्रिंकिंग वाटर विषय देखीचु एवं आज कही रखे आगामी 24 घंटा भितर 100% इलेक्ट्रिसिटी रेस्टोरेशन हम बोली आम निर्देश देचु एवं जहाँ को कार्यकारी करिवे बोली विभागीय अफिसर माने हो करिछथि। बात्या जो आमर चांदवाली ब्लॉक तथा बासुदेवपुर ब्लॉक मोस्टली सीवियरली अफेक्टेड हो चांदवाली ब्लॉक जो 8 पंचायत अच्छी धामरा साइड रे से संपूर्ण भाव में चाष जमी इत्यादि जो पानी थी बाहरी पारिना जो एक्सकाभेटर लगिकी से पानी गुड़ी निष्कासन करा जो पंचायत गुड़िक अच्छी धामरा पाखे तथा बासुदेवपुर ब्लक चूड़ामणी साइड जो गाँव गुड़िक अच्छी से गाँव गुड़िक रिलीफ बंटन चलती पॉलीथिन डिस्ट्रीब्यूशन चलती आमको 7 दिन भितर हाउस डैमेज एनुमरेसन सारे बात्यार क्षयति होता पंचायत गुड़िक सरकार सठिक आकलन कर जलबंदी लोक मान तुरंत गोटे मस रिलीफ गोखाद्य प्रदान करने सहित युद्धकालन भितर पानी जल विजुली सहित मेडिकल टीम पठाई स्वास्थ्य परीक्षा करा सहित जोटी पा छाड़ जाए से सरकार सठिक आकलन कर तुरंत आवास योजन घर जोगे बीजेपी दल दावी करस केन्द्र प्राकृतिक विपर्य परिचा प्रदान करर्थ को सठिक लोकों पाखे पहुंचाई पूर्वतन राजस्व मंत्री मनमोहन सामल प्रकाश कर मु प्रधानमंत्री को धन्यवाद दूची 8,17,000 घर सीए ओडिशा को एप्रुवाल देखते आज 48 घंटा नपुरुण आज ओडिशा आसी आज से आम धामरा चांदवाली अंचल आज एरियल सर्वे कर आज बालेश्वर अंचल भी परिदर्शन कर गत काली जो जा धामरा अंचल बुलिले अधिकांश गाँ पा घेर अच्छी लोक जलबंदी अच्छा जोटी बात्या आश्रयस्थल स्कूल होती पा भितर लोक रोच्च ये स्थिति मुझसाइकल देखी दोसींगा अधिकांश गाँ जलमग्न अच्छी जगुड़ार बलभद्र प्रसाद पाइक साई एवं जय दुर्गा पटना जल जलमग्न हो पूरा जल भितर अच्छी आपणकर झारकाटी आम धामरा पंचायत से जलमग्न अच्छी करंजमाल अधिकांश गाँ जलमग्न अच्छी आम कईतकोला करणपल्ली बहुत गाँ अधिकांश गाँ जलमग्न अच्छी
ଏବଂ ବାଂଶଡ଼ା ମଧ୍ୟ ଜଳମଗ୍ନ ଅଛି। ମୁଁ ଏସବୁ କହିବା ପଛରେ ମୋର ଦାବି ହେଉଛି ଯେ ଠିକ୍ ତଥ୍ୟ ଠିକ୍ ଇନଫର୍ମେସନ୍ ସରକାର ଅବଗତ ହୁଅନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ସେମାନେ ଆସି ପରିଦର୍ଶନ କରନ୍ତୁ କେତେ ଲୋକ ଜଳ ଘେର ଭିତରେ ଅଛନ୍ତି, ଜଳବନ୍ଦୀ ହୋଇକି ଅଛନ୍ତି। ଏବେ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି ଏବଂ ମୁଁ ଆଗ୍ରହ କରିବି ଗୋଟେ ମାସ ରିଲିଫ୍, ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ଗୋଟେ ମାସ ରିଲିଫ୍ ଦିଆଯାଉ, ଖାଦ୍ୟ ଗୋଟେ ମାସରେ ଦିଆଯାଉ, ଅବିଳମ୍ବେ ଡିସ୍ଇନଫେକ୍ସନ୍ କରାଯାଉ। ଯେଉଁ ପିଇବା ପାଣି ସେଇଟା ହଇଜା ବ୍ୟାପିବାର ସମ୍ଭାବନା ଅଛି, ତା ଏପର୍ଯ୍ୟନ୍ତ RWSS ଟିମ୍ ଯାଇନି, ମେଡ଼ିକାଲ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ସେମାନେ ଅବିଳମ୍ବେ ପହଞ୍ଚନ୍ତୁ। ଏବଂ ଘର ଭଙ୍ଗା ଟଙ୍କା ଇମିଡ଼ିଏଟଲି ଯେଉଁଠି ପାଣି ଛାଡ଼ିଲାଣି ସେଠି ଘର ଭଙ୍ଗା ଇନକ୍ୱାରି ଇମିଡ଼ିଏଟଲି ହୋଇକି ଟଙ୍କା ତାଙ୍କୁ ଶୀଘ୍ର ଦିଆଯାଉ। ଯୁଦ୍ଧକାଳୀନ ଭିତରେ ରେଷ୍ଟୋରେସନ୍ କାମ, ଯେଉଁଠି ଭଙ୍ଗାରୁଜା ହୋଇଛି ଇଲେକ୍ଟ୍ରି ରେଷ୍ଟୋରେସନ୍, ରାସ୍ତାଘାଟର ମରାମତି, ପାଣିରେ ବୁଡ଼ିକି ରହିଛି ପାଣି ଯେଉଁଠି ଛାଡ଼ୁଛି ରେଷ୍ଟୋରେସନ୍ କାମ ଅବିଳମ୍ବେ ଯୁଦ୍ଧକାଳୀନ ଭିତରେ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି ସରକାର ଆନ୍ତରିକ ସହିତ କେନ୍ଦ୍ର ଯେଉଁ ଅର୍ଥ ଦେଉଛି, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କାଲାମିଟି ରିଲିଫ ଫଣ୍ଡ ଅଛି, ସେ ପଇସାକୁ ଯୁଦ୍ଧକାଳୀନ ଭିତରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଯାଉ, ଖର୍ଚ୍ଚ ହେଉ। ବାତ୍ୟା ୟସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ସମୀକ୍ଷା ପାଇଁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଖଇରା ବ୍ଲକରେ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। ଏଥିରେ ଭଦ୍ରକ ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ସହିତ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ବାତ୍ୟା ବିପନ୍ନଙ୍କୁ ଭେଟି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି, ଏହା ସହିତ କ୍ଷୟକ୍ଷତି ଅନୁଧ୍ୟାନ କରାଯାଇଥିଲା। ପ୍ରଥମେ ଜଳଦା ଆଶ୍ରମ ସାହିରେ ବାତ୍ୟା ୟସ୍ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା 20ରୁ ଅଧିକ ପରିବାର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପରେ ଡାଲଙ୍ଗ, ମଛଦା, ଗୋବିନ୍ଦପୁର ଆଦିବାସୀ ସାହିରେ କ୍ଷତିଗ୍ରସ୍ତ ପରିବାରକୁ ଭେଟି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସହିତ ବାତ୍ୟାକୁ 3 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚି ତଦନ୍ତ କରିନଥିବା ଘଟଣାକୁ ସେମାନେ ନିନ୍ଦା କରିଛନ୍ତି। କିଛି ମିଳେ ନାହିଁ, ମୋ ଘର ଦ୍ୱାର ଭାଙ୍ଗିକି ସବୁ ଭାସି ଯାଇଛି, କେବଳ ଲୁଗା ଖଣ୍ଡେ ମୁଁ ପିନ୍ଧିକି ଯାଇଛି। 4-5 ଦିନ ହେଲାଣି ମୋ କଥା କେହି ବୁଝୁନାହାନ୍ତି କି ମୋତେ ଖାଇବା କଥା କେହି କୁହନାହାନ୍ତି, କିଛି ବି ସାହାଯ୍ୟ ବି କରୁନାହାନ୍ତି କି ମୋତେ ଖାଇବା କଥା ବି ଆଣିକି ଦେଉନାହାନ୍ତି, ପଚାରୁନାହାନ୍ତି। ବାତ୍ୟା ଖାଲି 2 ମିନିଟ୍ ସମୟରେ ଆମେ ଠିଆ ହେଇଛୁ, ସାଙ୍ଗେ ସାଙ୍ଗେ ପାଣି ଆସିକି ବୋହିନେଲା, ଆଉ ପ୍ରଶାସନ କିଛି କାମ କରୁନି ଏପର୍ଯ୍ୟନ୍ତ। ଆମେ ସବୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି, ଆମେ ଖାଲି ପାଣିର କାଦରେ ରହୁଛୁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିନି ଆମ ପାଖକୁ। ଘର ଦ୍ୱାର ମୋର ସବୁ ଭାସି ହେଇଛି, ଜିନିଷପତ୍ର ସବୁ ମାଟିରେ ପୋତି ହେଇଛି, ଚାଉଳ ବୋଲି ମୋର ଖଣ୍ଡେ ନାହିଁ ଖାଇତେ। ଆପଣମାନେ ଯାହା ସାହାଯ୍ୟ କରି ଆପଣଙ୍କର ନିର୍ଭର ନା ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କାଲି ଆରଆଇଙ୍କି ହାତ ଧରିକି ଘୋଷାରିଲି, ସିଏ ଆଉ ଶୁଣିଲେନି, ସେଇଟା ପଳେଇଗଲେ। ହଁ ନା ଶୁଣିଲେ କ'ଣ, 3-4 ଦିନ ହେଲା ବାପା କହିଲେ ଆମେ ଉପାସ ଅଛୁ। ସାଧାରଣ ଲୋକ ସ୍ନେହ ଶ୍ରଦ୍ଧାରେ 22 ବର୍ଷ ଧରି ଗୋଟିଏ ସରକାରକୁ ସମର୍ଥନ ଦେଇ ଆସିଛନ୍ତି, ତାର ପରିଣାମ ଏବେ ଭୋଗୁଛନ୍ତି। 3-4 ଦିନ ହେଲା ପାଣି ପଶିକି ସବୁ ଧ୍ୱଂସ ହୋଇଯାଇଥିଲେ ମଧ୍ୟ ସରକାରୀ ସୁବିଧା କିଛି ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏଇ ଲୋକଙ୍କର ଜଲ୍ଦି ତାଙ୍କର ସମସ୍ୟାର ସମାଧାନ କରାଯାଉ। ତାଙ୍କ ଖଣ୍ଡେ ପଲିଥିନ୍ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ସେମାନେ ଶୋଇବେ କେଉଁଠି, ରହିବେ କେଉଁଠି? ଲୋକଙ୍କ ଦୁଃଖରେ ଦୁର୍ଦ୍ଦଶା ଛିଡ଼ା ହେଉଛୁ ଆମେ, ଏ କଥା ଦେଖିକି ଯେତିକି ଦେଖିବୁ ଯେତିକି ଗ୍ରହଣ କରିବୁ ସେତିକି ଷ୍ଟ୍ରଙ୍ଗରେ ପ୍ରଶାସନ ପାଖରେ ଥୋଇବୁ, ଆଉ ପ୍ରଶାସନକୁ ବାଧ୍ୟ କରିବୁ ଯେ ଏ ଲୋକଙ୍କ ଦୁର୍ଦ୍ଦଶା ଦୂର ହେବା ପାଇଁ ପ୍ରଶାସନ ଆସୁ, ଏଠି ଯାହା ଯାହା କ୍ଷତି ହେଇଛି ତାର ନିର୍ଦ୍ଦିଷ୍ଟ ଲେଖନ୍ତୁ ଏବଂ ସବୁ ପ୍ରକାରକୁ ଆକଳନ କରିକି କେନ୍ଦ୍ର ରାଜ୍ୟ ସରକାରକୁ ଦିଅନ୍ତୁ କି କେନ୍ଦ୍ର ସରକାରକୁ ଦିଅନ୍ତୁ, ଦେଇକି ଯେଉଁ ପଇସା ଆସୁଛି ଠିକ୍ ଲୋକର ପାଖରେ ପହଞ୍ଚୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ, ଉଚିତ ବେନିଫିସିଆରୀ ପାଆନ୍ତୁ, ନହେଲେ ପଇସା ଆସୁଛି ଟଙ୍କାଟେ ଏଥିରେ 15 ପଇସା ବି ମିଳୁନି। ସ୍ୱାଗତ। କଟକ ଆଠଗଡ଼ରେ ଚୋରା ମଦଭାଟି ଉପରେ ଚଢ଼ାଉ ବେଳେ ଆକ୍ରମଣ, ପୋଲିସ ଉପସ୍ଥିତିରେ ଅବକାରୀ ବିଭାଗ ଉପରକୁ ବୋତଲ ମାଡ଼ ହୋଇଛି। ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, ତେବେ ଏହି ସମୟରେ ମଦ ମାଫିଆମାନେ ପୋଲିସ ଉପସ୍ଥିତିରେ ଅବକାରୀ ଟିମ୍ ଉପରକୁ ବୋତଲ ମାଡ଼ କରିଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ଦେଶୀ ମଦ ସହିତ ଏକ ବନ୍ଧୁକ ଜବତ ହୋଇଛି। ଆମର SP କଟକ ଯୁଗଲ ସାର୍ଙ୍କର ହେଲ୍ପରେ APR ମାଜିଷ୍ଟ୍ରେଟକୁ ନେଇକି ପୁରା କଟକର ଅବକାରୀ ଟୋଟାଲ ଷ୍ଟାଫ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଷ୍ଟାଫ୍କୁ ନେଇକି ଆମେ ତଥା ପୁଲିସ APR ଫୋର୍ସକୁ ନେଇକି ଆମେ ଆଜି ସକାଳେ ରେଡ୍ କରିଥିଲୁ। ଟୋଟାଲ ଆମେ ଆଜି 24,000 ଲିଟର ୱାସ୍ ଜବତ କରିଛୁ, ତା ସହିତ
1350 ଲିଟର ମଦ ବି ସେଠୁ ଆମେ ଜବତ କରୁଛୁ, ଆଉ ଗୋଟେ ବନ୍ଧୁକ ମଧ୍ୟ ଆମେ ଜବତ କରୁଛୁ। ଏସ୍ପି କଟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମଧ୍ୟ ଯାଇଥିଲି ସ୍ପଟକୁ, ଏବଂ ସେମାନେ ଅଚାନକ ଏଠୁ ଜଙ୍ଗଲ ପାଖାପାଖି ଜଙ୍ଗଲ ସବୁ ପାହାଡ଼ ଅଛି ସେଥିରୁ ସେମାନେ ଫୋପଡ଼ା ଫୋପଡ଼ି କରିଥିଲେ। ସେମାନେ ଗୋଟେ ବଟଲ ଫଟଲରେ ସବୁ ପେଟ୍ରୋଲ ଏବଂ ଢେଲା ପଥର ମାରିଥିଲେ, ତଥାପି ଆମେ ତ ସେଠୁ ଆସିଛୁ ସ୍ପଟରୁ। ମଧ୍ୟ ଗୋଟେ ବନ୍ଧୁକଟାଏ ମଧ୍ୟ ସିଜ୍ ହେଇଛି, କିଛି ଛରା ମଧ୍ୟ ହେଇଛି, ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ତୁରନ୍ତ ମଧ୍ୟ ଗିରଫ ଆମେ କରିବୁ। ଏବଂ ସେ ଯେଉଁ ଜାଗାରେ ସେମାନେ ମଦ ତିଆରି କରୁଛନ୍ତି ତାକୁ ସେ ଜାଗାକୁ ଟୋଟାଲି ଆମେ ତାକୁ ଭାଙ୍ଗିକିରି ଟୋଟାଲି ସ୍ମାସ୍ କରିଦେବୁ, ସେ ଜାଗାରେ ରହିବନି ଟୋଟାଲ। ମୁଁ ମଧ୍ୟ ଆଇଏସି ମଧ୍ୟ ସେଇ ଡାଇରେକ୍ସନ୍ ଦେଉଛି, ଏକ୍ସାଇଜ୍ ବାଲାଙ୍କୁ ମଧ୍ୟ ସେଇ କଥା କୁହାଯାଉଛି, ଅଫିସର ମାନେ ତାଙ୍କର ଅଛନ୍ତି ଏଠି, ଟୋଟାଲି ମାନେ ଇଲିଗାଲ କୌଣସି ମଦ ରନ୍ଧା ହୋଇପାରିବ ନାହିଁ। ପ୍ରଥମେ ବାତ୍ୟା ଆଉ ତାପରେ ବର୍ଷା, ଏ ସମ୍ପର୍କିତ ଖବର ଆମର ଜାରି ରହିଛି, କିନ୍ତୁ ସମୟ ହେଉଛି ବର୍ତ୍ତମାନ ବୁଲେଟିନ୍ କରି ରଖିବା। ନମସ୍କାର।